କଳିଙ୍ଗ ଷ୍ଟାଡିୟମରେ ପାଳିତ ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ଲଞ୍ଚ ହୋଇଛି ହକିର ଆନ୍ଥେମ୍ ଟିଜର। ଆଗାମୀ ଦିନରେ ଏହାର 3 ମିନିଟ୍ର ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେବ। ଭିଡ଼ିଓରେ ହକି ଖେଳ ଓ ଖେଳାଳିଙ୍କ ପ୍ରତି ରାଜ୍ୟର ଅବଦାନକୁ ଦେଖାଯାଇଛି। ଆନ୍ଥେମ୍ ଡମି ଭିଡ଼ିଓକୁ ଲୋକାର୍ପିତ କରିଛନ୍ତି ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କି। ମ୍ୟୁଜିକ୍ ଭିଡ଼ିଓକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କୈଲାସ ଖେର ଏବଂ ସୁଖବିନ୍ଦର ସିଂ ଏହି ଆନ୍ଥେମ୍ ଗାଇବା ନେଇ ସୂଚନା ଦିଆଯାଇଛି। 3 ମିନିଟ୍ର ଏହି ଭିଡ଼ିଓରେ କଳିଙ୍ଗ ଷ୍ଟାଡିୟମ୍ ସମେତ ଖେଳ, ଖେଳାଳି ଏବଂ ହକି ପାଇଁ ରାଜ୍ୟ ଅବଦାନକୁ ଦର୍ଶାଯିବ। ସ୍ୱର୍ଗତ ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଅବସରରେ ଏହି ଖେଳା ଦିବସ ପାଳନ କରୁଛୁ ଏବଂ ଏତିକି ମୁଁ କହିବି, ଯେତେ ବି ଡେଭଲପ୍ କଣ୍ଟ୍ରି ଅଛି, କିଛି କିଛି ଡେଭଲପ୍ କଣ୍ଟ୍ରି ଅଛନ୍ତି, ସେମାନେ ତାଙ୍କ ୟୁଥ୍କୁ ସ୍ପୋର୍ଟସ୍ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ୟା ପାଇଁ ନୁହଁ କି ସେମାନେ କାଲି ଯାଇକି ଦେଶ ପାଇଁ ସମସ୍ତେ ଖେଳିବେ ୟା ଅଲିମ୍ପିକ୍ସ ଭଳିକି ମେଡ଼ାଲ୍ ଆଣିବେ, ୟା ପାଇଁ ନୁହଁ, କିନ୍ତୁ କିଭଳି ଭାବରେ ସୁସ୍ଥ ରହିପାରିବେ ଏବଂ ଅଧିକା ସମୟ ସମାଜ ପାଇଁ, ଦେଶ ପାଇଁ କାମ କରିପାରିବେ, ତା ପାଇଁ ହିଁ ସ୍ପୋର୍ଟସ୍ ମଧ୍ୟ କରିବା ନିହାତି ଦରକାର ମୁଁ ଭାବୁଛି। ହକି ଇଣ୍ଡିଆର ଆନ୍ଥେମ୍ ସଙ୍ଗ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି, ଯେହେତୁ ଓଡ଼ିଶା ପୁଣି 10 ବର୍ଷ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ଆକୁ ଉତ୍ସାହିତ ପ୍ରୋତ୍ସାହିତ କରୁଛନ୍ତି, ତେଣୁ ହକି ଟିମ୍କୁ ନେଇକରି, ହକିକୁ ନେଇକି ଯେଉଁ ସ୍ୱପ୍ନ ଦେଖୁଥିବା ସବୁ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଆନ୍ଥେମ୍ ବନା ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏହାର ଯେତେବେଳେ ଅରିଜିନାଲି ଆମେ ଫୁଟେଜ୍ ନେଇକରି ସୁଟିଂ କରିକି ପ୍ରପର୍ଲି ଆସିବୁ, ସେଇଟା ନ୍ୟାସନାଲ୍ ୱାଇଡ଼୍ ହେବ ବୋଲି ମୋର ଆଶା ବିଶ୍ୱାସ।